18 ବର୍ଷ ପରେ ଭଉଣୀକୁ ମିଳିଛି ଖୁସି, ଯାହା କହିଲେ ନ ସରେ। ଦିନବାର ଗଣି ଗଣି ଚାହିଁ ରହିଥିଲା ତା ବାଟକୁ, ସେ କେବେ ଫେରିବ ଆଉ ସମସ୍ତେ ଚାହିଁଛନ୍ତି ତାର ଆସିବା ବାଟକୁ। ଆସିଲେ ଖାଇବ ତାର ମନ ପସନ୍ଦର ଖାଦ୍ୟ, ଯେମିତି ଜଣେ ମା ଗୋଟିଏ ପୁଅ ପାଇଁ ଚାତକ ପରି ଚାହିଁ ବସିଥାଏ, ଠିକ୍ ସେହିପରି ଜଣେ ଭଉଣୀ ବି ଚାହିଁ ବସିଥିଲା ତାର ଭାଇର ଆସିବା ବାଟକୁ। କେବେ ମୋ ଭାଇ ଆସିବ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି। ସତରେ କଥାରେ କୁହାଯାଏ, ହଜିଯାଇଥିବା ଜିନିଷକୁ ବହୁଦିନ ପରେ ପାଇବା ପରେ ସେ ଯେଉଁ ଖୁସି ଦେଇଥାଏ ତାହା ପ୍ରକାଶ କରିବା ଅସମ୍ଭବ। କହିବାକୁ ଗଲେ ବର୍ତ୍ତମାନ ସମସ୍ତଙ୍କୁ ରିଲ୍ସ ନିଶା। ଏହି ରିଲ୍ସକୁ ଜଣେ ମହିଳା ଦେଖୁଥିବା ବେଳେ ରିଲ୍ସରୁ ଦେଖିବାକୁ ପାଇଥିଲେ ଏମିତି କିଛି, ଯାହା ଦେଖିବା ପରେ ପୁରା ଚକିତ ହୋଇଯାଇଥିଲେ। ହଁ ଆଜ୍ଞା, ଏମିତି କିଛି ଆଖି ଲାଖିଲା ଭଳି ଘଟଣା ରିଲ୍ସ ମାଧ୍ୟମରେ ସାମ୍ନାକୁ ଆସିଛି। ଜଣେ ଭଉଣୀ 18 ବର୍ଷ ତଳେ ହଜିଯାଇଥିବା ନିଜ ଖୁସିକୁ ଫେରି ପାଇଛି, ତାପରେ ନିଜର କୋହକୁ ଅଟକାଇ ନ ପାରି ଭାବବିହୁଳ ହୋଇଯାଇଛି। ଗୋଟିଏ ଅଗଣାର ଦୁଇ ଭାଇ ଭଉଣୀ ଖେଳୁଥିବା ବେଳେ କିଛିଦିନ ପରେ ଖାଲି ହୋଇଯାଇଥିଲା ସେହି ଅଗଣା। ସମୟ ଗଡ଼ି ଚାଲିଥିବା ବେଳେ 18 ବର୍ଷ ପରେ ଏହି ରିଲ୍ସ ଦେଇଛି ଭଉଣୀକୁ ଅଜସ୍ର ଖୁସି। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ କାନପୁରରେ। ଇଏ ହେଉଛନ୍ତି ରାଜକୁମାରୀ। 18 ବର୍ଷ ପୂର୍ବେ ତାଙ୍କ ଭାଇ ବାଲଗୋବିନ୍ଦ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ମହିଳା ଜଣଙ୍କ ରିଲ୍ସ ଦେଖୁ ଦେଖୁ ଭାଇର ଥିବା ଭଙ୍ଗା ଦାନ୍ତକୁ ଦେଖି ଚିହ୍ନି ପାରିଥିଲେ ଯେ ସେ ହଜିଯାଇଥିବା ତାଙ୍କ ଭାଇ ବୋଲି। ତାପରେ ସୋସିଆଲ ମିଡିଆରେ ଭାଇ ସହ ଯୋଗାଯୋଗ କରି ନିଜ ଭାଇକୁ ଫେରି ଆସିବା ପାଇଁ କହିଥିଲେ। ଶେଷରେ ହଜିଯାଇଥିବା ଭାଇ 18 ବର୍ଷ ପରେ ଘରକୁ ଫେରିଛି। ହାତରେ ଥାଳି, ମୁଣ୍ଡରେ ଚନ୍ଦନ ଲଗାଇ ଭଉଣୀ ଉତ୍ସବ ମନାଉଛି। ବ୍ୟୁରୋ ରିପୋର୍ଟ, ଏବିପି ଓଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।